ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଉତ୍କଳ ୟୁନିଭର୍ସିଟି ତରଫରୁ ହେବାକୁ ଥିବା ଆପଣଙ୍କର 2 ବର୍ଷିକିଆ ଆପଣଙ୍କର ବିଏଡ୍, 2 ବର୍ଷିକିଆ ଆପଣଙ୍କର ଏମ୍ଏଡ୍, 4 ବର୍ଷିକିଆ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବିଏ ବିଏଡ୍ର ନୋଟିଫିକେସନ୍କୁ ଆପଣଙ୍କ ପାଇଁ ରିଲିଜ୍ କରିଦିଆଯାଇଛି। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ କହିବି ଯେ ଆପଣଙ୍କର ପରୀକ୍ଷା କେବେ ହେବ, କେମିତି ଆପ୍ଲାଏ କରିବେ, ସିଲେକ୍ସନ୍ କେମିତି ହୁଏ, ସିଲାବସ୍ କ'ଣ ରହିଛି, ଡିଟେଲ୍ କହିବି। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର୍ କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲ୍କୁ ଆପଣ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଏହା ବିଷୟରେ କହିବା ପୂର୍ବରୁ ଆପଣଙ୍କୁ ଜଣାଅଛି ଯେ ଆମର ଏମ୍ଏଡ୍ ପରୀକ୍ଷା ଓଡ଼ିଶା ଗଭର୍ଣ୍ଣମେଣ୍ଟର 10 ତାରିଖ ଦିନ ଏମ୍ଏଡ୍ ପରୀକ୍ଷା ଅଛି, ଆଉ 11 ତାରିଖ ଦିନ ଆପଣଙ୍କର ଫାର୍ଷ୍ଟ ସିଫ୍ଟରେ ବିଏଡ୍, 11 ତାରିଖ ଦିନ ସେକେଣ୍ଡ ସିଫ୍ଟରେ ଆପଣଙ୍କର ବିଏଚ୍ଡି ପରୀକ୍ଷା ରହିଛି। ତ ଯଦି ଆପଣ ଲାଷ୍ଟ 10 ଡେଜ୍ର ପ୍ଲାନିଂ ଭିଡ଼ିଓକୁ ଦେଖିନାହାନ୍ତି, ଆଗ ତାକୁ ଆପଣ ଦେଖିଦେବେ। ଆଉ ଯେମିତି ମୁଁ କହିଛି ନା, କାଇଣ୍ଡଲି ସେମିତିକା ୱେରେ ହିଁ ପଢ଼ନ୍ତୁ, ଠିକ୍ ଅଛି? ସବୁ ମକ୍ ଟେଷ୍ଟ ଗୁଡ଼ା ଆପଣଙ୍କର ଆପ୍ଲିକେସନ୍ରେ ଅପଲୋଡ଼ ଅଛି, ସିଲାବସ୍ ୱାଇଜ୍ ସବୁ ନୋଟ୍ସ ସବୁ ଜିନିଷ ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଆପ୍ଲିକେସନ୍ରେ ଆପଣଙ୍କ ପାଇଁ ଆଭେଲେବୁଲ୍ ରହିଛି। ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି, ଦେଖନ୍ତୁ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେଉଁ ଆପଣଙ୍କର ବିଏଡ୍ ନାହିଁ କି, ଏଇଟା ହେଉଛି ସେଲ୍ଫ ଫାଇନାନ୍ସିଂ। ତା ଅର୍ଥ ଆପଣ ଟଙ୍କା ଦେଇକି ପଢ଼ିବେ, ଏଇଟା ଗଭର୍ଣ୍ଣମେଣ୍ଟ ନୁହେଁ ଯେ ଆପଣଙ୍କୁ ଅଳ୍ପ ଖର୍ଚ୍ଚ ହେବ। ସେଲ୍ଫ ଫାଇନାନ୍ସିଂରେ ଯାହା ଆପଣଙ୍କର ଖର୍ଚ୍ଚ ହୁଏ ଆଉ ଟଙ୍କା ଦେଇକି ପଢ଼ିବେ। ସିଲାବସ୍ ଆପଣଙ୍କର ପୂରାପୂରି ସମାନ, ଯେମିତି ଆପଣଙ୍କର ଷ୍ଟେଟ୍ ବିଏଡ୍ର ସିଲାବସ୍ ରହିଛି ନା, ଉତ୍କଳ ବିଏଡ୍ର ମଧ୍ୟ ସେମ୍ ସିଲାବସ୍, ଠିକ୍ ଅଛି? ତ ଦେଖନ୍ତୁ ଏଇଟା ଆପଣଙ୍କର ଗତକାଲିର ନୋଟିସ୍ ଆପଣଙ୍କର ଅଟେ, 2023-24 ସେସନ୍ ପାଇଁ ଆପଣଙ୍କର। ଆଉ ଏହାକୁ ଯେଉଁମାନେ ଫାଇନାଲ୍ ଇୟର୍ରେ ପଢ଼ୁଛନ୍ତି ସେମାନେ ବି ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି? ତ ଆପଣଙ୍କର ସିଟ୍ ସମ୍ପର୍କରେ ଆଗ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ 2 ବର୍ଷିକିଆ ବିଏଡ୍ ପାଇଁ 50ଟି ଆପଣଙ୍କର ସିଟ୍ ରହିଛି। ପରୀକ୍ଷା କେବେ ହେବ ନା, 16 ଆପଣଙ୍କର ଜୁଲାଇରେ ଆପଣଙ୍କର ପରୀକ୍ଷା ହେବ। ସେମିତି ଏମ୍ଏଡ଼୍ରୁ ଆପଣଙ୍କର 50ଟି ସିଟ୍, ପରୀକ୍ଷା କେବେ ହେବ, 23 ଜୁଲାଇରେ ଆପଣଙ୍କର ହେବ, ଠିକ୍ ଅଛି? ପରୀକ୍ଷା ଦେବା ପାଇଁ ଆପଣଙ୍କୁ ଉତ୍କଳ ୟୁନିଭର୍ସିଟିକୁ ଯିବାକୁ ପଡ଼ିବ, ଠିକ୍ ଅଛି? ସେମିତି 4 ବର୍ଷିକିଆ ଯେଉଁ ଇଣ୍ଟିଗ୍ରେଟେଡ୍ ବିଏ ବିଏଡ୍, ଏଇଟା +2 ପିଲାଙ୍କ ପାଇଁ 50ଟି ସିଟ୍ ଆପଣଙ୍କର 9 ଜୁଲାଇରେ ଆପଣଙ୍କର ପରୀକ୍ଷା ହେବ, ଠିକ୍ ଅଛି? ଏବେ ଦେଖନ୍ତୁ ଏହାର ଆପ୍ଲାଏ ଆପଣଙ୍କର ଗତକାଲି ପାଖରୁ ଷ୍ଟାର୍ଟ ହେଇଛି, ଲାଷ୍ଟ ଡେଟ୍ ଆପଣଙ୍କର 20 ଜୁନ୍ ରହିଛି। 20 ଜୁନ୍ ସୁଦ୍ଧା ଯେମିତି ଆପଣ ଆପ୍ଲାଏ କରିବେ, ଆଉ ଯେଉଁଦିନ ପରୀକ୍ଷା ଆପଣ ଦେବା ପାଇଁ ଯିବେ ନାହିଁ କି, ସେଇଦିନ ଡକ୍ୟୁମେଣ୍ଟକୁ ନେଇକି ବି ଯିବେ, ଯେହେତୁ ଆପଣଙ୍କୁ ସେଦିନ ସବମିଟ୍ କରିବା ପାଇଁ ପଡ଼ିବ। ପରୀକ୍ଷା ପୂର୍ବରୁ କରନ୍ତୁ କିମ୍ବା ପରୀକ୍ଷା ପରେ, କିନ୍ତୁ ଏବେ ପଠାଇବା ପାଇଁ ପଡ଼ିବନି, ଏବେ ଖାଲି ଅନଲାଇନ୍ ଆପ୍ଲାଏ କରିବେ। ଯେଉଁଦିନ ପରୀକ୍ଷା ଦେବା ପାଇଁ ଯିବେ ନା, ସେଇଦିନ ଆପଣ ଡକ୍ୟୁମେଣ୍ଟସ୍କୁ ନେଇକି ଯିବେ, ଠିକ୍ ଅଛି? ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିଗଲେ ମୁଁ ଆପଣଙ୍କୁ ଜଣାଇଦେବି। ଯଦି ଆପଣ ଆପ୍ଲାଏ କଲା ସମୟରେ କିଛି ବି ପ୍ରୋବ୍ଲେମ୍ ଫେସ୍ କରନ୍ତି, ଏଇ ନମ୍ବରରେ ଆପଣ କଲ୍ କରିବେ, ନଚେତ୍ ଏଇ ନମ୍ବରରେ ଆପଣ କଲ୍ କରିବେ, ଏଇଟା ତାଙ୍କର ଇମେଲ୍ ଆଇଡ଼ି ଅଟେ, ଠିକ୍ ଅଛି? ଏବେ ଏହାର ଅଫିସିଆଲ୍ ୱେବସାଇଟ୍ ଦେଖନ୍ତୁ ଆପଣଙ୍କର କ'ଣ ଅଟେ, ଆପଣଙ୍କର ଆପ୍ଲାଏ କରିବା ପାଇଁ ଅଫିସିଆଲ୍ ୱେବସାଇଟ୍ ଦେଖନ୍ତୁ। ଏହାର ଅଫିସିଆଲ୍ ୱେବସାଇଟ୍ ଆପଣ ଜାଣିଛନ୍ତି, ଉତ୍କଳ ୟୁନିଭର୍ସିଟି .ac.in। ଯେମିତି ଆପଣ ଅଫିସିଆଲ୍ ୱେବସାଇଟ୍କୁ ଯିବେ ନା, ତଳପଟେ ଆପଣ ଆସିବେ, ଠିକ୍ ଅଛି? ଏଇଠି ଲେଖା ହେଇଛି ନା ଇ ଆଡ଼ମିସନ୍, ଏଇ ଇ ଆଡ଼ମିସନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଇ ଆଡ଼ମିସନ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ଦେଖାଇଦେବ ଯେ ଆପଣଙ୍କର ଏଇ ଏଇ ଜିନିଷ ଗୁଡ଼ା ଆପଣଙ୍କର ଚାଲିଛି। ଏବେ ଦେଖନ୍ତୁ ଆପଣ କେମିତି ଆପ୍ଲାଏ କରିବେ, ତ ତା ପାଇଁ ଆଗ ଆପଣ କ'ଣ କରିବେ ନା, ଏଇଠି ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଆପ୍ଲାଏ କରିବେ, ଆପଣ କେଉଁ ଡିପାର୍ଟମେଣ୍ଟ ପାଇଁ, ଯେମିତି ଆପଣଙ୍କର ବିଏଡ୍ ପାଇଁ, ତ ଏଇ ଯେଉଁ UDTE ଏହାକୁ ସିଲେକ୍ଟ କରିବେ। କେଉଁଥିପାଇଁ ଦେଖନ୍ତୁ, ଆପଣ ଏମ୍ଏଡ଼୍ ପାଇଁ ନା ବିଏଡ୍ ପାଇଁ, ବିଏଡ଼୍ ମାନେ 2 ବର୍ଷିକିଆ ନା 4 ବର୍ଷିକିଆ ପାଇଁ, ଯେଉଁ କୋର୍ସ ପାଇଁ ତାକୁ ଆପଣ ସିଲେକ୍ଟ କରିବେ। ତାପରେ ଆପଣ ଗୋଟେ ପରେ ଗୋଟେ ଆପଣ କରି କରି ଯିବେ। ଏବେ ଦେଖନ୍ତୁ ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ, ଯେମିତିକି ଆପଣଙ୍କର ଯେଉଁ ରହିଲା ଆପଣଙ୍କର 2 ବର୍ଷିକିଆ ବିଏଡ଼୍, ତ 2 ବର୍ଷିକିଆ ବିଏଡ଼୍ ସେଇମାନେ ଆପ୍ଲାଏ କରିପାରିବେ। ସେମ୍ ଯେଉଁମାନେ ଆପଣଙ୍କର +3 ଆପଣଙ୍କର ପାସ୍ ଆଉଟ୍ ହେଇଥିବେ, କିମ୍ବା ଯଦି ଆପଣ +3 ଫାଇନାଲ୍ ଇୟର୍ ପରୀକ୍ଷା ଦେଇଛନ୍ତି, ରେଜଲ୍ଟ ବାହାରିନି, ସେଇମାନେ ଆପଣଙ୍କର ଆପ୍ଲାଏ କରିପାରିବେ। ଯେଉଁମାନେ ଅଲରେଡ଼ି +3 କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କର ମିନିମମ୍ ପରସେଣ୍ଟେଜ୍ 50% ଥିବ +3ରେ। ST SC SCBC ପିଲାଙ୍କର ଆପଣଙ୍କର 45% ଆପଣଙ୍କର ଥିବ +3ରେ। 10th କିମ୍ବା +2ରେ ଆପଣଙ୍କର କିଛି ବି ଥାଉ, ଯାଏସେନି। ସେମିତି ଫାଇନାଲ୍ ଇୟର୍ ପିଲାମାନେ ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା? ଆଉ ଏମ୍ଏଡ଼୍ ପାଇଁ ଆପଣଙ୍କର କେଉଁମାନେ ଆପ୍ଲାଏ କରିପାରିବେ, ଯେଉଁମାନେ
ପ୍ଲସ୍ ଥ୍ରୀ ସହିତ ଆପଣଙ୍କର ସିଟି କମ୍ପ୍ଲିଟ୍ କରିଛନ୍ତି, କିମ୍ବା ଯେଉଁମାନେ ଆପଣଙ୍କର ପ୍ଲସ୍ ଥ୍ରୀ ସହିତ ବିଏଡ଼୍ ଆପଣଙ୍କର କମ୍ପ୍ଲିଟ୍ କରିଛନ୍ତି ସେଇମାନେ ଆପଣଙ୍କର ଏମ୍ଏଡ଼୍ ଆପ୍ଲାଏ କରିପାରିବେ। ସେମିତି 4 ବର୍ଷିକିଆ ବିଏଡ଼୍ ଆପଣଙ୍କର କେଉଁମାନେ ଆପ୍ଲାଏ କରିପାରିବେ, ଯେଉଁମାନେ ଆପଣଙ୍କର ପ୍ଲସ୍ ଟୁ ପାସ୍ କରିଛନ୍ତି। ଏଠି ଦେଖନ୍ତୁ ବିଏ ବିଏଡ଼୍ ଅଛି, ତ ଆପଣ ଯଦି ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ ପ୍ଲସ୍ ଟୁ ଆର୍ଟ୍ସ ସାଇନ୍ସ ସମସ୍ତେ, କିନ୍ତୁ ଆପଣଙ୍କର ପ୍ଲସ୍ ଥ୍ରୀଟା ନା ଆର୍ଟ୍ସ ହେଇଯିବ। ଆପଣ ଭାବିବେନି ସାର୍ ମୁଁ ତ ପ୍ଲସ୍ ଟୁ ସାଇନ୍ସ ପଢ଼ିଛି ସାର୍, ତ ମୋର ଏଇ ଯେଉଁ 4 ବର୍ଷରେ କ'ଣ ମୋର ସାଇନ୍ସ କମ୍ପ୍ଲିଟ୍ ହେବ କି ଗ୍ରାଜୁଏସନ୍, ନା ଏଥିରେ ଆପଣଙ୍କର ଆର୍ଟ୍ସ କମ୍ପ୍ଲିଟ୍ ହେବ, ତା ସହିତ ବିଏଡ୍ କମ୍ପ୍ଲିଟ୍ ହେବ। ହେଲା ହେଲା ଜାଣିଗଲେ। ଏବେ ଦେଖନ୍ତୁ ୟାର ସିଲା କିଏ ଆପ୍ଲାଏ କରିପାରିବେ ଜାଣିଗଲେ। ଆପ୍ଲିକେସନ୍ ଫି ଆପଣ ଦେଖନ୍ତୁ କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ ଆପ୍ଲାଏ କରିବା ପାଇଁ, ତାହା ବି ଆପଣମାନେ ଦେଖନ୍ତୁ। ଠିକ୍ ଅଛି, ଆପ୍ଲିକେସନ୍ ଫି ଆପଣଙ୍କର ଏଇଠି ଲେଖା ହେଇନି, ବଟ୍ ଆପଣମାନେ ୟାକୁ ଟିକେ ଆପଣଙ୍କର ଚେକ୍ କରିଦେବେ। ହେଲା, ୟାକୁ ଟିକେ ଆପଣମାନେ ଚେକ୍ କରିଦେବେ ଆପଣଙ୍କର କେତେ ଟଙ୍କା ପଡ଼ୁଛି, ଆଉ କୋର୍ସ ଫି ଆପଣଙ୍କର କେତେ ଭେରି କରେ। ଆପଣମାନେ ବିଏଡ଼୍ରେ ଭାବି ନିଅନ୍ତୁ 90,000 ପାଖାପାଖି ଖର୍ଚ୍ଚ ହେବ, ଠିକ୍ ଅଛି, ପଢ଼ିବା ପାଇଁ। ତାପରେ ଖାଇବା ପିଇବା ରହିବା ଅଲଗା, ଆଉ 4 ବର୍ଷିକିଆ ଆପଣଙ୍କର ଯେଉଁ ବିଏ ବିଏଡ଼୍ ରହିଲା ବର୍ଷକୁ 50,000 ଲେଖାଏଁ, 4 ବର୍ଷକୁ ଆପଣ କାଲକୁଲେଟ୍ କରିଦିଅନ୍ତୁ। ଆଉ ଏମ୍ଏଡ଼୍ ପାଇଁ ବି ସେ ଭାବି ନିଅନ୍ତୁ 1,00,000 ପାଖାପାଖି ଖର୍ଚ୍ଚ ହେବ, ଠିକ୍ ଅଛି। ଆପ୍ଲିକେସନ୍ ଫି ଆପଣଙ୍କର ଏଠି ମେନ୍ସନ୍ ହେଇନି, ଠିକ୍ ଅଛି ହେଲା। ତ ଆପଣମାନେ ଆଗ ରେଜିଷ୍ଟ୍ରେସନ୍ କରିବେ, ତାପରେ ଆପଣମାନେ ରେଜିଷ୍ଟ୍ରେସନ୍ କଲାପରେ ଆପଣମାନେ କ'ଣ କରିବେ ନା ଲଗ୍ଇନ୍ କରିବେ, ଲଗ୍ଇନ୍ କଲାପରେ ଆପଣମାନେ ପେମେଣ୍ଟ କରିବେ, ଠିକ୍ ଅଛି। ଏବେ ଏହାର ସିଲାବସ୍ କେମିତି ପାଇବେ ଦେଖନ୍ତୁ, ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆପଣମାନେ ଟେଲିଗ୍ରାମ୍ ଗ୍ରୁପ୍ରେ ଆପଣଙ୍କର ପାଇଯିବେ, ଠିକ୍ ଅଛି। ତ ଆପଣମାନେ ଏହାର ଅଫିସିଆଲ୍ ୱେବସାଇଟ୍କୁ ଯେମିତି ଯିବେ ଆପଣଙ୍କର ଉତ୍କଳ ୟୁନିଭର୍ସିଟି .ac.in, ଏଇଠି ଦେଖିବେ, ଏଇଠି ଏକାଡେମିକ୍ସ ଅଣ୍ଡରରେ ଆପଣଙ୍କ ରହିଛି, ଆପଣ ଦେଖିପାରୁଥିବେ ଏକାଡେମିକ୍ସ ଅଣ୍ଡରରେ ଆପଣଙ୍କ ରହିଛି ଡିପାର୍ଟମେଣ୍ଟ। ଏଇ ଡିପାର୍ଟମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ଡିପାର୍ଟମେଣ୍ଟ ଉପରେ ଯେମିତି ଆପଣ କ୍ଲିକ୍ କରିବେ, ତଳକୁ ତଳକୁ ଆସିବେ, ଦେଖନ୍ତୁ ଲେଖା ହେଇଛି ନା ଟିଚର୍ ଏଜୁକେସନ୍, ଯେହେତୁ ବିଏଡ୍ ଏମ୍ଏଡ୍ ବିଏ ବିଏଡ୍ ଏସବୁ ଟିଚର୍ ଏଜୁକେସନ୍, ତ ଏହା ଉପରେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ୟା ଉପରେ ଆପଣ କ୍ଲିକ୍ କଲା ପରେ ତଳକୁ ତଳକୁ ଆସିବେ, ଦେଖନ୍ତୁ ଏଇଠି ଏଇଠି ଦେଖନ୍ତୁ ଆପଣଙ୍କର ଯେଉଁ ସିଟ୍। ଏବେ ଏଇଠି ମୁଁ ଆପଣଙ୍କୁ ସିଟ୍ ସମ୍ପର୍କରେ କହିଦେଉଛି, ଦେଖନ୍ତୁ 4 ବର୍ଷିକିଆ ଏଇଠି ତ ଆପଣଙ୍କର ପ୍ଲସ୍ ଟୁ ପିଲାଙ୍କ ପାଇଁ, ଏଇ ଯେଉଁ 50ଟା ଆପଣଙ୍କର 2 ବର୍ଷିକିଆ ବିଏଡ଼୍ ରହିଲା, ଏଥିରେ 25ଟି ଆପଣଙ୍କର ଆର୍ଟ୍ସ ପିଲାଙ୍କ ପାଇଁ ଆଉ 25ଟି ଆପଣଙ୍କର ସାଇନ୍ସ ପିଲାଙ୍କ ପାଇଁ ରହିଛି। ସିଲେକ୍ସନ୍ କେମିତି ହେବ, ପିଓରଲି ଏଣ୍ଟ୍ରାନ୍ସ ମାର୍କରେ, ଯାହାର ସ୍କୋର ଭଲ ରହିବ ସିଏ ଆପଣଙ୍କର ଏଥିରେ ଆଡ଼ମିସନ୍ କରିପାରିବେ, ଠିକ୍ ଅଛି। ଏବେ ସିଲାବସ୍ ଦେଖନ୍ତୁ, ଏଇଠି ସିଲାବସ୍ ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କର ସିଲାବସ୍ଟି ଆପଣଙ୍କର ଓପେନ୍ ହେବ। ମୁଁ ଦେଖନ୍ତୁ ଆପଣଙ୍କୁ ସିଲାବସ୍ ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଠିକ୍ ଅଛି, ଟିକେ ରହିଯାଆନ୍ତୁ ଆପଣଙ୍କର। ଏଇଟା ଆପଣଙ୍କର ସିଲାବସ୍ଟାକୁ ମୁଁ ଆପଣଙ୍କୁ ଦେଖାଉଛି। ସିଲାବସ୍ ମାନେ ଏଇଠି ଦେଖନ୍ତୁ ତଳପଟେ ଯେଉଁ ଲେଖା ହେଇନି, ଦେଖନ୍ତୁ ଏଇଟା ଏଇଠି ଲେଖା ହେଇଛି ନା ଆପଣଙ୍କର ଏଣ୍ଟ୍ରାନ୍ସ ସିଲାବସ୍, ବିଏଡ଼୍ ଏଣ୍ଟ୍ରାନ୍ସ ସିଲାବସ୍ ଉପରେ କ୍ଲିକ୍ କରିବେ ତ ଆପଣ ଦେଖିପାରିବେ, ଠିକ୍ ଅଛି, ପୁରାପୁରି ସେମ୍ ଦେଖନ୍ତୁ ଏଇଟା। ତ ଆର୍ଟ୍ସ ପିଲାଙ୍କର ଦେଖନ୍ତୁ ଏଇଟା ଇଂଲିଶ ଆପଣଙ୍କର ପଡ଼ିବ 7 ମାର୍କ, ଆମର ଷ୍ଟେଟ୍ ବିଏଡ଼୍ରେ 10 ପଡ଼ୁଥିଲା, ଏଠି 7 ମାର୍କର ପଡ଼ିବ, ଠିକ୍ ଅଛି। ଆଉ ଆମର ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ 10 ମାର୍କର ପଡ଼େ ଷ୍ଟେଟ୍ରେ, ଏଠି ଆପଣଙ୍କର 7 ମାର୍କର ପଡ଼ିବ। ରିଜନିଂ ଷ୍ଟେଟ୍ରେ 10 ମାର୍କର ପଡ଼େ, ଏଠି 7 ମାର୍କର ପଡ଼ିବ। ଟିଚିଂ ଆପ୍ଟିଚ୍ୟୁଡ୍ ଆମର ଷ୍ଟେଟ୍ ବିଏଡ଼୍ରେ 10 ମାର୍କର ପଡ଼େ, ଏଠି 7 ମାର୍କର। ଆଉ ଏଇ ଯେଉଁ ଷ୍ଟେଟ୍ ବିଏଡ଼୍ରେ ଆର୍ଟ୍ସ ପିଲାଙ୍କର ପାର୍ଟ ବିରେ ପୁଣି ଇଂଲିଶ 15 ମାର୍କର ପଡ଼େ, ଏଠି 14 ମାର୍କର ପଡ଼ିବ। ହିଷ୍ଟ୍ରି ପଲିଟିକାଲ ସାଇନ୍ସ 14 ମାର୍କର ସେମ୍, ପୁରା ସେମ୍। ଜିଓଗ୍ରାଫି ଇକୋନୋମିକ୍ 14 ମାର୍କର ପଡ଼ିବ, 70 ମାର୍କର ପରୀକ୍ଷା, ଠିକ୍ ଅଛି। ସାଇନ୍ସ ପିଲାଙ୍କର ସେଇଭଳିଆ ସବୁ ଜିନିଷ ସେମ୍ ଦେଖନ୍ତୁ, ଖାଲି ଫିଜିକାଲ ସାଇନ୍ସ 14, ବାୟୋଲୋଜିକାଲ ସାଇନ୍ସ 14, ଆଉ ମ୍ୟାଥମେଟିକ୍ସ ଆପଣଙ୍କର 14, ଠିକ୍ ଅଛି। ଏଥିରେ ସବୁ କ୍ୱେଶ୍ଚିନ୍ ଆପଣମାନେ କରିପାରିବେ, ନେଗେଟିଭ୍ ମାର୍କିଂ କିଛି ନାହିଁ, ଜିନ୍ଦାବାଦ, ଠିକ୍ ଅଛି। 90 ମିନିଟ୍ର ପରୀକ୍ଷା, ସବୁ କ୍ୱେଶ୍ଚିନ୍ ଆପଣଙ୍କ କରିପାରିବେ, ଠିକ୍ ଅଛି। ସବୁ ମଲ୍ଟିପୁଲ ଚଏସ୍ ବାଲା, ନେଗେଟିଭ୍ ମାର୍କିଂ କିଛି ନାହିଁ, ଜାଣିଗଲେ। 70 ମାର୍କର ପରୀକ୍ଷା, କିନ୍ତୁ ସିଲାବସ୍ ସେମ୍, ଖାଲି ମାର୍କ ଗୁଡ଼ା ଏପଟ ସେପଟ। ସେଇଭଳିଆ ଏମ୍ଏଡ଼୍ ପାଇଁ ଆପଣମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଲା ଏମ୍ଏଡ଼୍ର, ଏମ୍ଏଡ଼୍ ପାଇଁ ଆପଣଙ୍କୁ ଦେଖନ୍ତୁ, ଏମ୍ଏଡ଼୍ର ଆପଣଙ୍କର ଏଣ୍ଟ୍ରାନ୍ସ ସିଲାବସ୍ ସବୁ ସେମ୍, ଷ୍ଟେଟ୍ ବିଏଡ଼୍ ଭଳିଆ ଆପଣଙ୍କର ପୁରା ସେମ୍, ଖାଲି 70 ମାର୍କର ଖାଲି ଆପଣଙ୍କର ପରୀକ୍ଷା ଆଉ କିଛି ନୁହେଁ। 70 ମାର୍କର ଆପଣଙ୍କର ପରୀକ୍ଷା ଆଉ କିଛି ନୁହେଁ। ଆଉ ଯେଉଁ ରହିଲା ଆପଣଙ୍କର 4 ବର୍ଷିକିଆ ଆପଣଙ୍କର ଯେଉଁ ରହିଲା ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଆପଣଙ୍କର ଯେଉଁ ରହିଲା ବିଏ ବିଏଡ଼୍, ତା ପାଇଁ ଆପଣଙ୍କର ସିଲାବସ୍ ଦେଖନ୍ତୁ, ଆପଣମାନେ ତା ପାଇଁ ଦେଖନ୍ତୁ, ଦେଖନ୍ତୁ ତା ପାଇଁ ଆପଣଙ୍କର ସିଲାବସ୍ ରହିଛି ରିଜନିଂ, ଇଂଲିଶ, ଟିଚିଂ ଆପ୍ଟିଚ୍ୟୁଡ୍, ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍, ଏଗୁଡ଼ା ପୁରାପୁରି ସେମ୍, ପୁରାପୁରି ସେମ୍। କିନ୍ତୁ ଯେଉଁ ବାକି ଆପଣଙ୍କର 40 ମାର୍କ ରହିଲା, ସେଥିରେ ଆପଣଙ୍କର ହିଷ୍ଟ୍ରି ପଡ଼ିବ, ପଲିଟିକାଲ ସାଇନ୍ସ ପଡ଼ିବ,
ଜିଓଗ୍ରାଫି ଆଉ ଇକୋନୋମିକ୍ସ ପଢ଼ିବ। ତ ଯଦି ଆପଣ ହିଷ୍ଟ୍ରି ୱାନ୍ ସଟ୍ କ୍ଲାସ୍, ଜିଓଗ୍ରାଫି ୱାନ୍ ସଟ୍ କ୍ଲାସ୍, ପଲିଟି ୱାନ୍ ସଟ୍ କ୍ଲାସ୍ ଦେଖିଦେବେ ନା, ପ୍ଲସ୍ ଟୁ ପିଲାମାନେ ଆପଣମାନଙ୍କ ପାଇଁ ବେନିଫିଟେଡ୍ ରହିବ, ଠିକ୍ ଅଛି। ନେଗେଟିଭ୍ ମାର୍କିଂ କିଛି ବି ଆପଣଙ୍କର ନାହିଁ, ଠିକ୍ ଅଛି। ହେଲା, ଏବେ ଦେଖନ୍ତୁ ଏହାର ସିଲା ଏହାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆପଣ କେଉଁଠୁ ପାଇବେ। ଟେଲିଗ୍ରାମ୍ ଗ୍ରୁପ୍କୁ ଯିବେ, ଓଡ଼ିଶା ଟିଚର୍ ଆସୋସିଏସନ୍, ଏଇ ଗ୍ରୁପ୍କୁ ଗଲା ପରେ ଆପଣମାନେ କ'ଣ କରିବେ ନା ଦେଖନ୍ତୁ, ଏଇଠି ଆପଣ ଫାଇଲ୍ସକୁ ଆପଣ ଗଲା ପରେ ଖାଲି ଲେଖିବେ ଉତ୍କଳ, UTKAL, ଯେମିତି ଆପଣ ଲେଖିଦେବେ ଦେଖନ୍ତୁ ଉତ୍କଳ ବିଏଡ଼୍ର, ଠିକ୍ ଅଛି। ଯେତିକି ବି ଏକ୍ଜାମ୍ସ ଆପଣଙ୍କର ହେଇଛି ସବୁ ପ୍ରିଭିୟସ୍ ଯାହା ମୋ ପାଖରେ ଅଛି ହେଲା, ସବୁ ଆପଣଙ୍କ ପାଇଁ ଏଭେଲେବୁଲ୍ ମୁଁ ଆପଣଙ୍କର କରିଦେଇଛି। ଆଉ ଆପଣମାନେ ଚାହିଁଲେ ୟୁଟ୍ୟୁବ୍ରେ ସର୍ଚ୍ଚ କରିପାରିବେ ଉତ୍କଳ ବିଏଡ଼୍ ଟପର୍ ଷ୍ଟକ୍ ବାଇ ଲକ୍ଷ୍ମୀଧର ସାର। ପୂର୍ବରୁ ଆକ୍ଚୁଆଲି ଆପଣଙ୍କର ମନ ଇଚ୍ଛା ପଡ଼ୁଥିଲା, ଏବେ ତ ଆପଣଙ୍କର ସେମ୍ ସିଲାବସ୍ ଆପଣଙ୍କର ହେଇଯାଇଛି, ଠିକ୍ ଅଛି। ସୋ ପୁରାପୁରି ସେମ୍ ସିଲାବସ୍ ଆପଣମାନେ ଆରାମସେ ପଢ଼ନ୍ତୁ, ବାଇ ଡିଫଲ୍ଟ ଆପଣମାନେ କ୍ୱାଲିଫାଇ କରିବେ। ସବୁ ସିଲାବସ୍ ୱାଇଜ୍ ସବୁ ଜିନିଷ ଆପଣଙ୍କର ୟୁଟ୍ୟୁବ୍ରେ, ତା ସହିତ ଆପଣଙ୍କର ଆପ୍ଲିକେସନ୍ରେ ପୁରା ସିଷ୍ଟମେଟିକାଲି ଅର୍ଡ଼ର୍ରେ ଆପଣଙ୍କ ପାଇଁ ଅପଲୋଡ଼୍ ହେଇଛି। ସବୁ ମକ୍ ଟେଷ୍ଟ ଗୁଡ଼ାକୁ ଆପଣମାନେ ବାରମ୍ବାର ବାରମ୍ବାର ଦିଅନ୍ତୁ। ଆପ୍ଲିକେସନ୍କୁ ଓପେନ୍ କଲା ପରେ ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କରିବେ, ଦେନ୍ ଆପଣ କଣ୍ଟେଣ୍ଟକୁ ଆପଣ ଯିବେ। କଣ୍ଟେଣ୍ଟକୁ ଗଲା ପରେ ଆପଣ ଦେଖିବେ ଦେଖନ୍ତୁ, ଆପଣଙ୍କର କଣ୍ଟେଣ୍ଟକୁ ଗଲା ପରେ ଦେଖନ୍ତୁ 2023 ଭିଡ଼ିଓ ଲେଖା ହେଇଛି ନା, ତ ଭିଡ଼ିଓ ଫୋଲ୍ଡର୍ରେ ଆପଣଙ୍କର ସବୁ କ୍ଲାସ୍ ପୁରା ସିଷ୍ଟମେଟିକାଲି ଅର୍ଡ଼ର୍ରେ ଆପଣଙ୍କ ପାଇଁ ରହିଛି। ଆପଣମାନେ ମକ୍ ଟେଷ୍ଟ ଦେବା ପାଇଁ ଚାହିଁଲେ ମକ୍ ଟେଷ୍ଟ ଉପରେ ଆପଣଙ୍କର କ୍ଲିକ୍ କରିବେ ଦେଖନ୍ତୁ, ତ ମକ୍ ଟେଷ୍ଟରେ ଆପଣଙ୍କର ସବୁ ମକ୍ ଟେଷ୍ଟ ଗୁଡ଼ା ପୁରା ସିଷ୍ଟମେଟିକାଲି ଅର୍ଡ଼ର୍ରେ ଆପଣଙ୍କ ରହିଛି, ଠିକ୍ ଅଛି। ତ ଏପରି ଭାବରେ ଆପଣ ସବୁ ଜିନିଷ ଗୁଡ଼ାକୁ ଦେଇପାରିବେ। ତ ଆଶା କରିବି ଆପଣଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ, ଧନ୍ୟବାଦ, ଥ୍ୟାଙ୍କ ୟୁ।